ଆଜି, 11 ଅଗଷ୍ଟରେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ର ଏକ ଐତିହାସିକ ଘଟଣା ଅନୁଷ୍ଠିତ ହେବାକୁ ଯାଉଛି। ରବି 2024 ବିନା 25ର ବୀମା ଦାବି ରାଶିର ପ୍ରଥମ କିସ୍ତି ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ଲକ୍ଷ ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ମିଳିବ। ମାନ୍ୟବର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀ ଶିବରାଜ ସିଂହ ଚୌହାନ ଏବଂ ରାଜସ୍ଥାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଭଜନଲାଲ ଶର୍ମା ଦାବି ପ୍ରକାଶ କରିବେ। ଫସଲ ବୀମା ପାଆନ୍ତୁ, ସୁରକ୍ଷା କଭରେ ପାଆନ୍ତୁ। ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ପ୍ରାୟ 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ 3200 କୋଟି ଟଙ୍କା ଜମା ହେବାକୁ ଯାଉଛି। ଏହା ପ୍ରଥମ କିସ୍ତି, ତେଣୁ ଯେଉଁ ଚାଷୀମାନଙ୍କର ଆକାଉଣ୍ଟରେ ଆଜି ଟଙ୍କା ମିଳିବ ନାହିଁ, ସେମାନେ ଚିନ୍ତା କରନ୍ତୁ ନାହିଁ। ପ୍ରାୟ 8000 କୋଟି ଟଙ୍କା ପରେ ଜାରି କରାଯିବ। ଏହି ଯୋଜନା ବିପର୍ଯ୍ୟୟ ପ୍ରଭାବିତ ଚାଷୀଙ୍କ ପାଇଁ ଏକ ବରଦାନ ପାଲଟିଛି। ଚାଷୀମାନଙ୍କୁ ସମୟସୀମା ମଧ୍ୟରେ ଟଙ୍କା ପାଇବାକୁ ସୁନିଶ୍ଚିତ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଯଦି ବୀମା କମ୍ପାନୀ ଦାବି ପରେ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଟଙ୍କା ଜମା ନ କରେ, ତେବେ ତାକୁ ବାର ସୁଧ ଦେବାକୁ ପଡ଼ିବ, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ। ଚାଷୀ ଭାଇ ଓ ଭଉଣୀମାନେ, ଆପଣଙ୍କ ସେବା କରିବା ମୋ ପାଇଁ ଭଗବାନଙ୍କୁ ପୂଜା କରିବା ଭଳି। ଯଦି ଆପଣଙ୍କ ଫସଲ ବୀମା ଯୋଜନା ସହିତ କୌଣସି ଅଭିଯୋଗ ଅଛି, ଦୟାକରି ମୋତେ ଜଣାନ୍ତୁ। ଆମେ ସର୍ବଦା ଆପଣଙ୍କ ସହିତ ଠିଆ ହୋଇଛୁ।